ଆଜି ଆମେ ଡିପ୍ଲୋମା ବିଷୟରେ ଜାଣିବା କି ଡିପ୍ଲୋମା ପଢ଼ିବା କେମିତି, ଡିପ୍ଲୋମା ପଢ଼ିବା ପାଇଁ ଆମକୁ କ'ଣ କ'ଣ ଦରକାର ଅଛି, ଡିପ୍ଲୋମା ପଢ଼ିଲେ ଆମକୁ କେମିତି ଚାକିରି ମିଳିପାରିବ, ଝିଅ ପିଲାମାନଙ୍କ ପାଇଁ ଡିପ୍ଲୋମାର କେଉଁ ବ୍ରାଞ୍ଚ ଭଲ ହେବ, ଡିପ୍ଲୋମା ପଢ଼ିବା ପାଇଁ ମିନିମମ୍ କେତେ ମାର୍କ ଦରକାର, ଡିପ୍ଲୋମାରେ କେଉଁ କେଉଁ ବ୍ରାଞ୍ଚେସ୍ ଅଛି, ଡିପ୍ଲୋମାରେ କେମିତି ପାଠ ପଢ଼ାଯାଏ, ତାର ଅଫିସିଆଲି ୱେବସାଇଟ୍ କେମିତି, କେଉଁ କଲେଜ ଆମ ପାଇଁ ବେଷ୍ଟ, ଏଇସବୁ ବିଷୟରେ ଆଜି ମୁଁ ଆଲୋଚନା କରିବି। ବୁଝି ପାରିଲ? ତ ଡିପ୍ଲୋମା ଜେନେରାଲି କ'ଣ ତାକୁ କୁହନ୍ତି, ପଲିଟେକ୍ନିକ। ଡିପ୍ଲୋମାଟା ହଉଛି କ'ଣ, ପଲିଟେକ୍ନିକ। ତ ଆଉ ଗୋଟେ କଥା ମୁଁ ଭିଡିଓର ଷ୍ଟାର୍ଟିଂରୁ କହିଦଉଛି, ଡିପ୍ଲୋମାଟା ଇକ୍ୱିଭାଲେଣ୍ଟ ଟୁ ପ୍ଲସ ଟୁ ସାଇନ୍ସ। କାଲି ବି ମୁଁ ଭିଡିଓ କରିଥିଲି 27 ମିନିଟ୍ର, ତ ଯେଉଁମାନେ ଦେଖିନ ସେ ଭିଡିଓ ସେମାନେ ଦେଖିଦେବ। କାଲିର ଭିଡିଓ କରିଥିଲି, ଦଶମ ପରେ ଆମେ କ'ଣ ପଢ଼ିବା ସେଇଥିରେ ଡିଟେଲ୍ସ ମୁଁ କହିଦେଇଥିଲି। ଟିକେ ସାମଗ୍ରିକ ସୂଚନା ଏ ଭିଡିଓରେ ମୁଁ ଦେଇଦେଉଛି କି ଡିପ୍ଲୋମା ଇକ୍ୱିଭାଲେଣ୍ଟ ଟୁ ପ୍ଲସ ଟୁ ସାଇନ୍ସ। ତ ଆପଣ ଦଶମ ପରେ, ଜେନେରାଲି ଦଶମ ପରେ ଆପଣ ଡିପ୍ଲୋମା କୋର୍ସ କରିପାରିବେ, କିମ୍ବା ITI ପରେ ଆପଣ ଡିପ୍ଲୋମା କୋର୍ସ କରିପାରିବେ। ITI ପରେ ଆପଣ ଡିପ୍ଲୋମା କଲେ ସେଇଟା ହବ 2 ବର୍ଷିଆ କୋର୍ସ, ଦଶମ ପରେ ଆପଣ ଯଦି ଡିପ୍ଲୋମା କରୁଛନ୍ତି ସେଇଟା ହେଇଯିବ 3 ବର୍ଷିଆ କୋର୍ସ। ଏବେ କ୍ଲିୟର ହେଇଗଲା ସମସ୍ତଙ୍କର? ଡିପ୍ଲୋମା ପଢ଼ିବା ପାଇଁ ଜେନେରାଲି କେତେ ମାର୍କ ଦରକାର? ଡିପ୍ଲୋମା ପଢ଼ିବା ପାଇଁ ଜେନେରାଲି 210 ମାର୍କ, ଅର୍ଥାତ 35%। 210 ମାର୍କରୁ ଉର୍ଦ୍ଧ୍ୱ ମାର୍କ ଯିଏ ରଖିଥିବେ, 35% ଯୋଉଟାକୁ ଆମେ କହୁଛେ, ତ ସେତିକି ମାର୍କ ଯିଏ ରଖିଥିବେ ସେମାନେ ଡିପ୍ଲୋମା ବା ପଲିଟେକ୍ନିକରେ ଆଡମିସନ କରିପାରିବେ। ତାପରେ ଆଉ ଗୋଟେ କଥା କହିବା, ଡିପ୍ଲୋମାରେ କ'ଣ କ'ଣ ସାରା ବ୍ରାଞ୍ଚ ଅଛି, କେମିତି ପାଠ ପଢ଼ାଯାଏ। ଦେଖ, ଡିପ୍ଲୋମା ହେଉଛି ଗୋଟେ ଇଞ୍ଜିନିୟରିଂ କୋର୍ସ। ଯେଉଁ ପିଲାମାନଙ୍କର 198 ମାର୍କରୁ 210 ଭିତରେ ମାର୍କ ଅଛି ସେମାନେ ITI ପଢ଼ିବେ। 210ରୁ ଯାହାର ଅଧିକ ମାର୍କ ଅଛି ସେମାନେ ଡିପ୍ଲୋମା ପାଇଁ ଏଲିଜିବୁଲ। ତ ଡିପ୍ଲୋମା ହେଉଛି ଗୋଟେ ଟେକ୍ନିକାଲ କୋର୍ସ, ଆଉ ଡିପ୍ଲୋମା କରିସାରିଲା ପରେ ଆପଣଙ୍କ ନାଁ ଆଗରେ ଗୋଟେ ଜୁନିୟର ଇଞ୍ଜିନିୟର ଭାବରେ ଆପଣଙ୍କୁ ନାମିବେ। Save up to 30% on your On Academy CBSE 6 to 12 subscription. Best price hike before May 19. ତ ମେ 19 ପୂର୍ବରୁ ତୁମେମାନେ ଏ ଅଫର୍କୁ ଆଭେଲ୍ କରିଦିଅ, କାହିଁକିନା ମେ 19 ପରେ ଏ ଯେଉଁ ପ୍ରାଇସ୍ ଚାର୍ଟ ଆପଣମାନେ ଦେଖୁଛନ୍ତି, ତ ପ୍ଲସ୍ ସବସ୍କ୍ରିପ୍ସନ୍ ପାଇଁ ଆଉ ଆଇକନିକ୍ ସବସ୍କ୍ରିପ୍ସନ୍ ପାଇଁ ପ୍ରାଇସ୍ଟା ଇନକ୍ରିଜ୍ ହେଇଯିବ। ତ ଏବେ ଦେଖ, ପ୍ରାଇସ୍ ଯେତିକି ଅଛି ତ ବହୁତ କମ୍ ଅଛି, ତ ତା'ର 30% ତୁମମାନଙ୍କ ପାଇଁ ବଢ଼ିଯିବ। ତେଣୁ କରିକି ଯେତେ ଶୀଘ୍ର ଏ ଅଫର୍ର ଫାଇଦା ଉଠାଅ। ତ 6 ରୁ 12 ପିଲାମାନେ ଯେଉଁମାନେ ସବସ୍କ୍ରିପ୍ସନ୍ ନେବା ପାଇଁ ଚାହୁଁଛ, ପ୍ଲସ୍ ସବସ୍କ୍ରିପ୍ସନ୍ ଆଉ ଆଇକନିକ୍ ସବସ୍କ୍ରିପ୍ସନ୍, ତ ବହୁତ ବେନିଫିଟ୍ ତୁମମାନଙ୍କ ପାଇଁ ଅଛି। ପ୍ଲସ୍ ସବସ୍କ୍ରିପ୍ସନ୍ରେ ତୁମକୁ ଇଣ୍ଡିଆର ଟପ୍ ଏଜୁକେଟରମାନଙ୍କଠାରୁ ତୁମକୁ ପଢ଼ିବାର ସୁବିଧା ମିଳିବ, ତା ସହିତ PDF ମଧ୍ୟ ମିଳିବ, ତା ସହିତ ଲାଇଭ୍ କ୍ଲାସ୍ରେ କ୍ୱେଶ୍ଚିନ୍ସ ତୁମେ ଆରାଇଜ୍ କରିପାରିବ, ଅଡ଼ିଓ ମାଧ୍ୟମରେ କ୍ୱେଶ୍ଚିନ୍ସ ପଚାରିପାରିବ, ଏବଂ 24 ଆୱାର୍ ଆପଣମାନଙ୍କ ପାଇଁ ସଲ୍ୟୁସନ୍ସ ପ୍ରୋଭାଇଡ଼ କରାଯିବ। ତା ସହିତ ଆଇକନିକ୍ ସବସ୍କ୍ରିପ୍ସନ୍ ଆଉ ପ୍ଲସ୍ ସବସ୍କ୍ରିପ୍ସନ୍ ଯେତେ ବି ତୁମମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି ସବୁକିଛି ତୁମମାନଙ୍କୁ ମିଳିଯାଉଛି। ଯଦି ତୁମେମାନେ ମୋର କୋଡ଼୍ ୟୁଜ୍ କରୁଛ SAHU10, ତାହେଲେ ତୁମମାନଙ୍କୁ ଏକ୍ସଟ୍ରା ଆହୁରି ଡିସ୍କାଉଣ୍ଟ ମିଳିଯାଉଛି। ବୁଝିପାରୁଛ? ତ ମୁଁ ଚାହିଁବି ପ୍ରତ୍ୟେକ ପିଲାମାନେ ଏ ଅଫର୍କୁ ଫାଇଦା ଉଠାଅ, କାହିଁକିନା ତୁମମାନଙ୍କର ଗୋଲ୍ ଯାହା ବି ହେଇଥାଉ ନା କାହିଁକି, ଗୋଲ୍କୁ ଏଇଥିରେ ତୁମେ ସେଟ୍ କରିକି ତୁମେ ସବୁଯାକ କ୍ଲାସେସ୍ ଦେଖିପାରିବ, ଯାହାକି ତୁମମାନଙ୍କ ପାଇଁ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଆଉ ଏକ୍ସଟ୍ରା ନଲେଜ୍ ଗେନ୍ କରିବା ପାଇଁ ତୁମକୁ ହେଲ୍ପ କରିବ। ତ କରାଯିବ କି ଆପଣ ହେଉଛନ୍ତି ଗୋଟେ ଜୁନିୟର ଇଞ୍ଜିନିୟର, ତ ଯେଉଁ ପିଲାମାନଙ୍କର ଇଞ୍ଜିନିୟରିଂ ଲାଇନ୍ରେ ଯିବାର ଅଛି ସେମାନେ ଡିପ୍ଲୋମାକୁ ପ୍ରିଫର୍ କରିବା ବେଷ୍ଟ। ତାପରେ ଆଉ ଗୋଟେ କଥା ହେଉଛି, ଡିପ୍ଲୋମା କରିବା ଯାହା ପ୍ଲସ୍ ଟୁ ସାଇନ୍ସ କରିବା ସେଇଆ, ତା ମାନେ କ'ଣ, ଯେତେବେଳେ ଆପଣମାନଙ୍କ ପାଖକୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସାରା ଜବ୍ ବାହାରେ ଯେତେବେଳେ ତାର ମିନିମମ୍ କ୍ୱାଲିଫିକେସନ୍ ମାଗିଥାଏ ପ୍ଲସ୍ ଟୁ ସାଇନ୍ସ, ତ ଯେଉଁମାନେ ଡିପ୍ଲୋମା ଅଛନ୍ତି ପୁଣି ରେଗୁଲାର କୋର୍ସ ମାନେ ଦଶମ ପରେ, ସେଇମାନେ ଏଲିଜିବୁଲ ହେଇଯିବେ ପ୍ଲସ୍ ଟୁ ସାଇନ୍ସ ପିଲାମାନଙ୍କ ସହିତ। ଅର୍ଥାତ୍ ପ୍ଲସ୍ ଟୁ ସାଇନ୍ସ ପିଲାମାନେ ଯେମିତି ଜବ୍କୁ ଆପିୟର କରିପାରିବେ, ସେମିତି ଡିପ୍ଲୋମା ପିଲାମାନେ ଜବ୍କୁ ମଧ୍ୟ ଆପିୟର କରିପାରିବେ। ତ ରେଗୁଲାର ପିଲାମାନଙ୍କ ପାଇଁ ଜେନେରାଲି ଗଭର୍ଣ୍ଣମେଣ୍ଟର ବହୁତ ସାରା ଜବ୍ ବାହାରେ, ଆଉ ଯେଉଁମାନେ ଲାଟେରାଲ ରହିଲେ ଅର୍ଥାତ୍ ITI କଲେ ତାପରେ ଡିପ୍ଲୋମା କଲେ, ସେମାନଙ୍କ ପାଇଁ ଟିକେ କମ୍ ଜବ୍ ବାହାରେ। ସେଥିପାଇଁ ମୁଁ ପିଲାଙ୍କୁ ପ୍ରିଫର୍ କରେ କି ନାଇଁ ତୁମେ ଡିପ୍ଲୋମା ଡାଇରେକ୍ଟ କରିଦିଅ। ତାପରେ SC ST ପିଲାମାନଙ୍କ କଥା ତ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଆଦିବାସୀ ବା ହରିଜନ ପିଲା ଅଛନ୍ତି ସେମାନଙ୍କ ପାଇଁ କଟକର ଯେଉଁ ମୁଁ ବେଷ୍ଟ କଲେଜ କହିଥିଲି, ଯେଉଁଟାକି ତୁମମାନଙ୍କୁ ବହୁତ
ମାନେ କହିବାକୁ ଗଲେ ପଇସା ପଡ଼ିବନି, ଏବଂ ଆହୁରି ଯେଉଁମାନେ ଜେନେରାଲ ପିଲା ଅଛନ୍ତି ବହୁତ କମ୍ ପଇସାରେ ହେବ ଆଡ଼ମିସନ କଟକରେ। ତ ଯେଉଁମାନେ କଟକରେ ଆଡ଼ମିସନ କରିବା ପାଇଁ ଚାହୁଁଛ ଓନ୍ଲି କଟକରେ, ତ ସେମାନେ ମୋତେ କଣ୍ଟାକ୍ଟ କରିପାରିବ। ଭିଡ଼ିଓର ଡିସ୍କ୍ରିପ୍ସନରେ ମୋର କଣ୍ଟାକ୍ଟ ନମ୍ବର ଅଛି। ବେଷ୍ଟ କଲେଜ ଆଉ ବେଷ୍ଟ ପ୍ଲେସମେଣ୍ଟ ମୁଁ ପ୍ରୋଭାଇଡ୍ କରିବି, ବୁଝିପାରିଲୁ। ତ ଆଉ ଗୋଟେ କଥା କହିବା, ଡିପ୍ଲୋମାରେ କ'ଣ କ'ଣ ବ୍ରାଞ୍ଚ ଅଛି ମୁଁ ତାଙ୍କୁ ସବୁ ଲିଭେଇ ଦେଉଛି, ତାପରେ ମୁଁ ବ୍ରାଞ୍ଚର କଥା କହିବି। ତ ଦେଖ, ତ ଡିପ୍ଲୋମାରେ ଜେନେରାଲି କ'ଣ ବ୍ରାଞ୍ଚ ଥାଏ, ଗୋଟେ ହେଉଛି ଇଲେକ୍ଟ୍ରିକାଲ, ଆଉ ଗୋଟେ ହେଉଛି ମେକାନିକାଲ, ଆଉ ଗୋଟେ ହେଉଛି ସିଭିଲ, ଗୋଟେ ଅଛି ଅଟୋମୋବାଇଲ, ଆଉ ଗୋଟେ ହେଉଛି ଆମର ଜେନେରାଲି କି ଯୋଉ ଆମର କୁହନ୍ତିନି ଯୋଉ ଦେଖ ଝିଅମାନଙ୍କ ପାଇଁ ଦେଖ ପଳେଇବା ETC ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ, ଆଉ ଗୋଟେ ହେଲା କମ୍ପ୍ୟୁଟର, ମାଇନିଂ, ଏରୋସ୍ପେସ୍ ଇଞ୍ଜିନିୟରିଂ, ଏମିତି ବିଭିନ୍ନ ସାରା ବ୍ରାଞ୍ଚ ତୁମମାନଙ୍କର ଡିପ୍ଲୋମାରେ ଅଛି, ବୁଝିପାରିଲ। ତ ଡିପ୍ଲୋମାରେ କ'ଣ ଅଛି, ବିଭିନ୍ନ ସାରା ବ୍ରାଞ୍ଚ ଅଛି। ଇଲେକ୍ଟ୍ରିକାଲ ପଢ଼ିଲେ ତୁମେ ଇଲେକ୍ଟ୍ରିକାଲର କୋର୍ସ ପୁରା ପଢ଼ିବ, ଇଲେକ୍ଟ୍ରିକାଲର ଜୁନିୟର ଇଞ୍ଜିନିୟର JEE ହେଇଯିବ। ମେକାନିକାଲ ସେମିତି, ମେକାନିକାଲକୁ କୁହନ୍ତି ରୟାଲ ବ୍ରାଞ୍ଚ, ଯେଉଁମାନେ ଜାଣିବ ସେମାନେ ଜାଣିବ ମେକାନିକାଲ ରୟାଲ ବ୍ରାଞ୍ଚ। ସିଭିଲ ତୁମର କନଷ୍ଟ୍ରକ୍ସନ କାମ, ଯେଉଁ କନଷ୍ଟ୍ରକ୍ସନ କାମ ଯେଉଁ ଘରର ବିଲ୍ଡିଂ ଯେଉଁ ରହୁଛି ବା ସବୁ କନଷ୍ଟ୍ରକ୍ସନ କାମ ତୁମର ସିଭିଲ ଡିପାର୍ଟମେଣ୍ଟ। ଅଟୋମୋବାଇଲ ସେକ୍ଟର ରହୁଛି, ଗାଡ଼ିର ଯେଉଁ ଅଟୋମୋବାଇଲ ପାର୍ଟସ୍ ସବୁ ଅଟୋମୋବାଇଲ ସେକ୍ଟର ରହୁଛି। ETC ହେଉଛି ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟ, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ ଯେଉଁ ରହୁଛି ତୁମର, ତ ଏଥିରେ ତୁମର ଟେଲିକମ୍ୟୁନିକେସନ ରହିବ, ଇଲେକ୍ଟ୍ରୋନିକ୍ସ ବିଷୟରେ ବି ପଢ଼ିବ, କମ୍ପ୍ୟୁଟର ବିଷୟରେ ବି ପାଠ ପଢ଼ିବ। ଆଉ ଝିଅମାନଙ୍କ ପାଇଁ ଏଇଟା ବେଷ୍ଟ ବ୍ରାଞ୍ଚ ଆସେ, ବୁଝିପାରିଲ। ତ ଝିଅ ପିଲାମାନଙ୍କ ପାଇଁ ଜେନେରାଲି ମୁଁ ତାକୁ ଗ୍ରୀନରେ ଇଣ୍ଡିକେଟ କରାଇ ଦେଉଛି, ଯେଉଁମାନେ ଜାଣିପାରିବେ। ଝିଅ ପିଲାମାନେ ଜେନେରାଲି କ'ଣ ବ୍ରାଞ୍ଚ କରିବେ, ETC ନେବେ, ଟେଲିକମ୍ୟୁନିକେସନ, କମ୍ପ୍ୟୁଟର ସାଇନ୍ସ, ତା ସହିତ ଝିଅମାନେ ଜେନେରାଲି ଆଉ କ'ଣ ନିଅନ୍ତି, ସିଭିଲ ନିଅନ୍ତି। ଏଇଟା ହେଉଛି ଝିଅମାନଙ୍କ ପାଇଁ। ତ ଝିଅମାନେ ଝିଅ ପିଲାମାନେ ଜେନେରାଲି କେଉଁ ବ୍ରାଞ୍ଚକୁ ବେଶୀ ପ୍ରିଫର କରନ୍ତି, ତାଙ୍କ ପାଇଁ ETC ବ୍ରାଞ୍ଚ, କମ୍ପ୍ୟୁଟର ବ୍ରାଞ୍ଚ ଏବଂ ସିଭିଲ ଡିପାର୍ଟମେଣ୍ଟ ବ୍ରାଞ୍ଚ, ଏଇ ତିନିଟା ବ୍ରାଞ୍ଚ ଜେନେରାଲି ଝିଅ ପିଲାମାନଙ୍କ ପାଇଁ ଥାଏ। ତ ବିଭିନ୍ନ ସାରା କଲେଜରେ କ'ଣ ଥାଏ ନା, କିଛି କିଛିଟା ବ୍ରାଞ୍ଚ ଥାଏ, କିଛି ବ୍ରାଞ୍ଚ ନଥାଏ। ତ ତୁମେ ଯେଉଁଠି ବି ଯେଉଁଟା ଆପ୍ଲାଏ କରିବା ପାଇଁ ଚାହିଁବ, ଏଇ ବ୍ରାଞ୍ଚ, ଆହୁରି ବି ବିଭିନ୍ନ ସାରା ବ୍ରାଞ୍ଚ ଅଛି, କିନ୍ତୁ ମୁଁ ଜେନେରାଲି ହାତ ଗଣତି ବ୍ରାଞ୍ଚକୁ ଆଗତୁରା କହିଦେଲି। ତ ଯେଉଁ ବ୍ରାଞ୍ଚରେ କରିବା ପାଇଁ ଚାହୁଁଛ, ଦେଖିବାକୁ ଫାଷ୍ଟ ପ୍ରିଫର କରିବ ସେଇ କଲେଜରେ ଏଇ ବ୍ରାଞ୍ଚ ଅଛି ନା ନାହିଁ। ଯଦି ସେ କଲେଜରେ ସେଇ ବ୍ରାଞ୍ଚ ଅଛି ଆପଣଙ୍କ ଘର ପାଖରେ, ମୁଁ ଓନ୍ଲି କଟକରେ ଆଡ଼ମିସନରେ ପିଲାଙ୍କୁ ବୁଝାଉଛି। ତ ଯେଉଁମାନେ ଅଲଗା ପାଖରେ ଅଛନ୍ତି ବା ଅଲଗା ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ସେମାନଙ୍କର ଘର ପାଖରେ ଯଦି ସେମାନେ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇ ବ୍ରାଞ୍ଚ ଜେନେରାଲି ଅଛି, ଗଭର୍ଣ୍ଣମେଣ୍ଟର ବି ଅଛି, ପ୍ରାଇଭେଟ ସେକ୍ଟର ବି ଅଛି। ଆପଣମାନେ ଯେଉଁଟାକୁ ପ୍ରିଫର କରିବେ ଆପଣମାନେ ସେଇଟାକୁ ଯାଇପାରିବେ। ତାପରେ ଜେନେରାଲି ଡିପ୍ଲୋମାରେ କ'ଣ ଥାଏ ନା, 6 କୋର୍ସ ଥାଏ। ଡିପ୍ଲୋମା ହେଉଛି ଗୋଟେ 6 କୋର୍ସ ସାର୍, ଏବେ କହିଲେ 3 ପୁଣି ଏବେ କହୁଛନ୍ତି 6। ଆରେ ବାବା, ମାନେ କଥାଟା ଶୁଣ, ମୁଁ ବୁଝେଇ ଦେଉଛି। ଦେଖ, ତୁମମାନଙ୍କ 10ମ ପରୀକ୍ଷା ବର୍ତ୍ତମାନ ସରିଲା, ତ 10ମରେ ତୁମେ କ'ଣ କରିଥିଲ ନା, ଗୋଟେ ଫାଇନାଲ ଏକ୍ଜାମ୍ ଦେଇଥିଲ, ଫାଇନାଲ ଏକ୍ଜାମ୍ ଗୋଟେ ଦେଇଥିଲ, ଗୋଟେ ବର୍ଷିଆ। ସେମିତି ITI ବି ସେଇଆ ହବ, ଗୋଟେ ବର୍ଷିଆ, 1। ପ୍ଲସ୍ ଟୁରେ ତୁମର କ'ଣ ହେଉଛି, ଫାର୍ଷ୍ଟ ଇୟରରେ ତୁମେ ଗୋଟେ ପରୀକ୍ଷା ଦେବ, ସେ ପରୀକ୍ଷାର ସାର୍ଟିଫିକେଟ୍ ମିଳିବନି। କିନ୍ତୁ ସେକେଣ୍ଡ ଇୟରକୁ ଯେଉଁ ପରୀକ୍ଷା ଦେବ, ସେଟା ହେଉଛି 1 ପାଠ ତୁମେ ପଢ଼ିବ ଓନ୍ଲି ସେକେଣ୍ଡ ଇୟର, ଯେଉଁଥିରେ ତୁମକୁ ସାର୍ଟିଫିକେଟ୍ ମିଳିବ, ଏଠି ସବୁଥିରେ ସାର୍ଟିଫିକେଟ୍ ମିଳିବ, ବୁଝିପାରିଲ। ତ ITIର ଯେଉଁ 2 କୋର୍ସ ଅଛି, ITIରେ 2, ତ ITIର ଫାର୍ଷ୍ଟ ଇୟରରେ ତୁମକୁ ସାର୍ଟିଫିକେଟ୍ ମିଳିବ, ସେକେଣ୍ଡ ଇୟର ବି ସାର୍ଟିଫିକେଟ୍ ମିଳିବ। ଦୁଇଟା ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ଅଛି, ଗୋଟେ ଥର ଫେଲ୍ ହେଇଗଲେ ପୁଣି ନେକ୍ସଟ ଇୟରକୁ ବ୍ୟାକ୍ଟା କ୍ଲିୟର କରିବ। ତ ଡିପ୍ଲୋମାରେ ସେମିତି ଆମର କ'ଣ ଅଛି, ଡିପ୍ଲୋମାରେ ତୁମକୁ 6 ପାଠ ପଢ଼ିବ, ମାନେ ପାଠ ଅଧିକ କେଉଁଠି ପଢୁଛ ଡିପ୍ଲୋମାରେ। ତ ଇଏ ହେଉଛି ଫାର୍ଷ୍ଟ ସେମିଷ୍ଟର, ଇଏ ହେଉଛି ସେକେଣ୍ଡ ସେମିଷ୍ଟର, ଏଇଟା ଆସିବ ଥାର୍ଡ, ଏଇଟା ହବ ଫୋର୍ଥ, ଏଇଟା ହବ ଫିଫ୍ଥ, ଏଇଟା ହବ ସିକ୍ସ ସେମିଷ୍ଟର। ଦେଖାଯାଉଛି ସମସ୍ତଙ୍କୁ କ୍ଲିଅର ଭାବରେ, ମୁଁ ଦେଖାଇ ଦେଉଛି ସମସ୍ତଙ୍କୁ କ୍ଲିଅର ଭାବରେ, ତୁମେ ଦେଖିପାରିଲ ଏବେ, ଏବେ କ୍ଲିଅର ଭାବରେ ସମସ୍ତେ ଦେଖିପାରିଲ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ ଫିଫ୍ଥ। ତ ଇଏ ସେମିଷ୍ଟର, ଇଏ ସେମିଷ୍ଟର, ଏଇଟା ସେମିଷ୍ଟର, ମାନେ ଟୋଟାଲ ଉପରେ ତୁମକୁ 6 ସେମିଷ୍ଟର ଦେବାକୁ ପଡ଼ିବ 3 ଭିତରେ। ତାମାନେ ଏଇଠୁ ଏତିକି ହେଉଛି 1 ଫାର୍ଷ୍ଟ ଇୟର, ଯେଉଁଟା ଏଇଟା ହେଉଛି ସେକେଣ୍ଡ ଇୟର, ଏଇଟା ହେଉଛି ଥାର୍ଡ ଇୟର, ବୁଝିପାରିଲ। ଏଇଟା ହେଉଛି ତୁମର ଫାର୍ଷ୍ଟ ଇୟର, ଏଇଟା ହେଉଛି ସେକେଣ୍ଡ ଇୟର, ଏଇଟା ହେଉଛି ଥାର୍ଡ ଇୟର ପାଠ ପଢ଼ିବ। ଆଉ ବଡ଼ କଥା ସବୁଠୁ ହେଉଛି କ'ଣ, 6 ବିଷୟ ପାଠ ପଢ଼ିବ। ତ ଏଠି 6 ସବଜେକ୍ଟ, ଏଠି ବି 6 ସବଜେକ୍ଟ, ଏଠି ବି 6 ସବଜେକ୍ଟ, ମାନେ ଏଇ ଯେଉଁ 6 ସବଜେକ୍ଟ ପଢ଼ିଲ, 6 ପାଠ ପଢ଼ିଲ, ଏଇ 6 ପରୀକ୍ଷା ଦେଇଦେବ ବା ସରିଲା, ପୁଣି ଆଉ ନୂଆ 6 ବହି ତୁମକୁ ଦିଆହବ, ପୁଣି ଆଉ ସେମିଷ୍ଟର କ୍ଲିୟର କରିବ। ତ ଏମିତି ତୁମମାନଙ୍କୁ ମାର୍କ ମିଳିବ। ସପୋଜ୍ ଏଇ 6 ଯଦି କୌଣସି ଫେଲ୍ ହେଇଗଲ, ତ ପୁଣି ତୁମେ ଆରମ୍ଭ ଦେବ କାହା ସହିତ,
ଥାର୍ଡ଼ ସେମିଷ୍ଟରରେ ଏ ପରୀକ୍ଷାଟା ପୁଣି ଦେବ, ମାନେ ଆର ବର୍ଷ ସେଇ ସମୟରେ ପରୀକ୍ଷା ଦେବ, ବୁଝିପାରିଲ? ଯାହାର ବ୍ୟାକ୍ ଲାଗିବ ତାକୁ ବ୍ୟାକ୍ଲଗ୍ କୁହନ୍ତି, ବୁଝିପାରିଲ? ସପୋଜ୍ ଗୋଟେ କୌଣସି ପେପରରେ ତୁମର ଖରାପ ହେଇଗଲା ବା ଫେଲ୍ ହେଇଗଲ, ତ ସେଇଟାକୁ ତୁମେ ବ୍ୟାକ୍ ପେପର କୁହନ୍ତି। ସେ ବ୍ୟାକ୍ ପେପରଟାକୁ ପୁଣି କ୍ଲିୟର କରିବ। ତୁମର ଫାର୍ଷ୍ଟ ଇୟର୍ରେ ଲାଗିଛି, ପୁଣି ଯେଉଁ ନୂଆ ପିଲାମାନଙ୍କର ଫାର୍ଷ୍ଟ ଇୟର୍ ହେବ, ତ ତୁମର ସେତେବେଳକୁ ସେକେଣ୍ଡ ଇୟର୍ ହେଇଯାଇଥିବ, ତ ସେତେବେଳକୁ ତୁମେ ସେଇଟାକୁ କ୍ଲିୟର କରିବ, ବୁଝିପାରୁଛ? ତ ମୁଁ ଧୀରେ ଧୀରେ ବୁଝାଇଦେବି, କିଛି ବଡ଼ କଥା ନୁହେଁ, ତୁମେ ସେଇ ଜାଗାକୁ ଗଲେ ବୁଝିପାରିବ। କାହାର ବ୍ୟାକ୍ ନ ଲାଗୁ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟିତ ଥାଏ ପିଲାମାନଙ୍କର କେବେ ବି ରେଜଲ୍ଟ ଖରାପ ନ ଆସୁ ବି। ତାପରେ ଏପର୍ଯ୍ୟନ୍ତ ନିର୍ମଳ କ୍ରିଏସନକୁ ସବସ୍କ୍ରାଇବ୍ କରିନ କିନ୍ତୁ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଜଣେଇ ଦିଅ, ବଢ଼ିଆ ଇଣ୍ଟରେଷ୍ଟିଂ କ୍ଲାସ୍ ହେଉଛି, ସବୁଯାକ ଡାଉଟ୍ କ୍ଲିୟରିଂ ଏଇଥିରେ ହେଇଯିବ, ବୁଝିପାରିଲ? ତାପରେ ଡିପ୍ଲୋମାରେ ଜେନେରାଲି ପ୍ଲେସମେଣ୍ଟ କେମିତି ଆସେ, ବିଭିନ୍ନ ସାରା କମ୍ପାନୀରୁ ପ୍ଲେସମେଣ୍ଟ ଆସେ, ସେ ତୁମକୁ ରିଟେନ୍ କରନ୍ତି, ଭାଇବା କରିବେ, କିମ୍ବା ଗ୍ରୁପ୍ ଡିସ୍କସନ୍ ଯେଉଁଟା GT କହିବେ, କିମ୍ବା PA ପର୍ସନାଲ ଇଣ୍ଟରଭ୍ୟୁ, ଯେଉଁ PI କୁହନ୍ତି ପର୍ସନାଲ ଇଣ୍ଟରଭ୍ୟୁ, ସେଇଟା ମଧ୍ୟ ଆପଣମାନଙ୍କୁ ଦିଆଯାଇପାରିବ। ବିଭିନ୍ନ ସାରା କମ୍ପାନୀର ବିଭିନ୍ନ ସାରା ମୋଟୋ ଥାଏ, କିନ୍ତୁ ସମସ୍ତଙ୍କର ଫାଇନାଲ ଆମ୍ବିସନ୍ ଅଛି ଆମେ ପିଲାଙ୍କୁ ଟେକେନ୍ କରିବା, ଆମ କମ୍ପାନୀରେ ତାକୁ ଜବ୍ ଅପରଚ୍ୟୁନିଟି ଦେବା, ତାକୁ ୱେଲକମ୍ କରାଇବା। ତ ବିଭିନ୍ନ ସାରା କମ୍ପାନୀ ଆସୁଛନ୍ତି ମୋ ପାଖକୁ, ବିଭିନ୍ନ ସାରା କମ୍ପାନୀ ଖବର ଦେଇଛନ୍ତି କି ସାର୍ ଆପଣଙ୍କର ଯଦି କିଛି ଷ୍ଟୁଡେଣ୍ଟ ଅଛନ୍ତି ତ ଆପଣ ଆମ ପାଖକୁ ପଠାନ୍ତୁ, କିଛି ଅସୁବିଧା ନାହିଁ। ତ ପିଲାମାନଙ୍କୁ ଜବ୍ ମିଳିବ, କାରଣ ମୁଁ ପ୍ରଥମ ଥର କହିଛି, କାହିଁକିନା ମୁଁ ଯେଉଁଟା ଟେକ୍ନିକାଲର ଲେକ୍ଚର, ତ ଟେକ୍ନିକାଲ ଡିପାର୍ଟମେଣ୍ଟର ଯେହେତୁ ମୁଁ ଲେକ୍ଚର, ତ ମୁଁ ଜାଣିଛି କୌଣସି ବି ଟେକ୍ନିକାଲ ପିଲା କେବେ ମୁଁ ଖାଲି ହାତରେ ବସିବାକୁ ଦେବିନି, ତାଙ୍କ ପାଖରେ ସମସ୍ତଙ୍କ ପାଖରେ ଗୋଟେ ଦୁଇଟା ତିନିଟା ଆଟଲିଷ୍ଟ 2 ଜବ୍ ତ ସିଓର ଥିବ ଡିପ୍ଲୋମା ସରିଲା ବେଳକୁ। ତମେ ନିଜେ ଚୁଜ୍ କରିବ ସାଲାରୀ ପ୍ୟାକେଜ୍ ଅନୁସାରେ କେଉଁଟାର ଆନୁଆଲ ପ୍ୟାକେଜ୍ ଭଲ ଅଛି, କେଉଁଟାର ଆନୁଆଲ ପ୍ୟାକେଜ୍ ଟିକେ କମ୍ ଅଛି, ତା ସହିତ ପ୍ରଫିଟ୍ କ'ଣ, ଏସବୁ ତୁମେ ଜାଣିକି ତାପରେ ତୁମେ ପ୍ଲେସମେଣ୍ଟ ପାଇବ। ତ ଡିପ୍ଲୋମାରେ କ'ଣ ହୁଏ ନା, ତୁମର ଫର୍ମ ଫିଲ୍ ଅପ୍ ଫି ଜେନେରାଲି ଆସେ, ପ୍ରାଇଭେଟ୍ର ଅଛି, ଗଭର୍ଣ୍ଣମେଣ୍ଟର ଅଛି, ଆଡ଼ମିସନ୍ ହେବ, କାଉନ୍ସିଲିଂ ହେବ। ପ୍ରଥମ କଥା ହେଉଛି ତୁମମାନଙ୍କର କାଉନ୍ସିଲିଂ କରାଯିବ। କାଉନ୍ସିଲିଂ କ'ଣ, ମୁଁ ତୁମମାନଙ୍କୁ ଡିଟେଲ୍ସ ବି ବୁଝାଇ ଦେଉଛି। ପ୍ରଥମେ ତୁମେ ଯେତେବେଳେ ଫର୍ମ ପକାଇବ ସେତେବେଳକୁ କଲେଜ କିଛି ଚୁଜ୍ ହେଇନଥିବ, ତ ତୁମେ ସେତେବେଳେ କାଉନ୍ସିଲିଂ ଯେତେବେଳେ କରିବ ସେଇ କାଉନ୍ସିଲିଂରେ ହିଁ ତୁମେ କଲେଜ ଚୁଜ୍ କରିବ କି ମୁଁ ଏଇ କଲେଜରେ ପଢ଼ିବା ପାଇଁ ଚାହିଁବି, ଏଇ କଲେଜରେ ମୋର ଆପ୍ଲାଏ କରାଯିବ। ତ ବହୁତ ସାରା ପ୍ରୋସିଜର ଅଛି, ଲେନ୍ଦି ପ୍ରୋସିଜର ଅଛି, ଆଉ ତୁମମାନଙ୍କୁ ମୁଁ ଡିଟେଲ୍ସ ଭାବରେ ବୁଝାଇଦେବି ଫର୍ମ ପକାଇ ସାରିଲା ପରେ କେମିତି କାଉନ୍ସିଲିଂ କରିବ, କ'ଣ କରିବ ଡିଟେଲ୍ସ। ତ ସେଥିପାଇଁ ତୁମର ସେଇ ମୋବାଇଲ ନମ୍ବରକୁ ସବୁବେଳେ OTP ଯିବ, ଯେଉଁ ମୋବାଇଲ ନମ୍ବର ତୁମେ ଦେଇକି ରେଜିଷ୍ଟ୍ରେସନ କରିଥିବ, ବୁଝିପାରିଲ? ତ ରେଜିଷ୍ଟ୍ରେସନ ତୁମମାନଙ୍କର ଆରାମସେ ହେଇଯିବ, ବହୁତ ତୁମମାନଙ୍କ ପାଇଁ ଇଜି ହେବ। ମୁଁ ତୁମମାନଙ୍କୁ ଡେମୋ କରିକି ବୁଝାଇଦେବି, ବାସ୍ ମୁଁ ଜାଣିବା ପାଇଁ ଚାହୁଁଛି କେତେ ପିଲା ଆଡ଼ମିସନ୍ କରୁଛ, ବୁଝିପାରୁଛ? କେତେ ପିଲା ଚାହୁଁଛ ମୁଁ ଡିପ୍ଲୋମା ପଢ଼ିବି, କାରଣ ମୁଁ ପ୍ରିଫର କରିଛି ଯେଉଁମାନେ ଜବ୍ ଦରକାର, ଯେଉଁମାନଙ୍କର ଜବ୍ ଓରିଏଣ୍ଟେଡ଼ ଅଛି, ଯେଉଁମାନେ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି ଲାଇଫ୍ର ଏମ୍ରେ। ତ ମୋର ପିଲାବେଳୁ ଏମ୍ ଥିଲା ମୁଁ ଇଞ୍ଜିନିୟର ହେବି, ବଡ଼ ହେଲେ ମୁଁ ଇଞ୍ଜିନିୟର ହେଲି। ତ ତୁମମାନଙ୍କର ଯଦି ସେମିତି କିଛି ଏମ୍ ଥିବ, ଆମ୍ବିସନ୍ ଥିବ କି ନାହିଁ ଇଞ୍ଜିନିୟରିଂ ମୁଁ କରିବି, ଇଞ୍ଜିନିୟର ହେବି, ତ ତାହେଲେ ତୁମେ ଡିପ୍ଲୋମା ମୋଷ୍ଟ ୱେଲକମ୍, ତୁମମାନଙ୍କୁ ଡିପ୍ଲୋମା ପାଇଁ ମୋଷ୍ଟ ୱେଲକମ୍। ନିର୍ମଳ କ୍ରିଏସନକୁ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କରିକି ନିଜର ମତାମତ ଜଣାଅ, ଆଉ ଯଦି କିଛି ଡାଉଟ୍ସ ଅଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ Part 2 ଭିଡ଼ିଓ ନେଇକି ଆସିବି। କିଛିଟା ପଏଣ୍ଟ ଯଦି ମୁଁ ମିକ୍ସ କରିଦେଇଥିବି, କିଛିଟା ପଏଣ୍ଟ ଯଦି ମୁଁ ମିସ୍ କରିଦେଇଛି ବି, ତ ମିକ୍ସ ସହିତ ମିକ୍ସ, ବୁଝିପାରୁଛ? ମିକ୍ସ ମାନେ କିଛିଟା ଗୋଳେଇ ଘାଟି କରିଦେଇଥିବି, ଆଉ କିଛିଟା ପଏଣ୍ଟ ମିସ୍ କରିଦେଇ ଛାଡ଼ିଦେଇଛି, ତ ସବୁ ପଏଣ୍ଟକୁ ମୁଁ କଭର୍ କରିବି। ପର୍ଟିକୁଲାର ଯେଉଁ ସିଲାବସ୍ ଅଛି ତାର ୱେବସାଇଟ୍ ଅଛି, ମୁଁ ୱେବସାଇଟ୍ର କଥା ବି କହିଦେଉଛି ଏଇଠି। ତ ସେମିତି ତୁମର ଯାହା ବି ITIର ଯେଉଁ ସିଲାବସ୍ ଥିଲା ଡିପ୍ଲୋମାରେ ବି ସେଇ ସିଲାବସ୍, ଯେଉଁ ସେଇ ୱେବସାଇଟ୍ ହେଉଛି, ଯେଉଁଟା ହେଉଛି SCTE and VT, ଏଇଥିରେ କମ୍ପ୍ଲିଟଲି ଆପଣଙ୍କୁ ଡିଟେଲ ସବୁ ମିଳିଯିବ, କେମିତି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ଆସିବ, କ'ଣ ଆସିବ ଡିଟେଲ୍ ସେଠି ମିଳିଯିବ। ତା ସହିତ ଅନଲାଇନ୍ର PDF ମଧ୍ୟ ଏଠି ଆଭେଲେବୁଲ୍ ହେଇଯିବ। ଆପଣମାନେ SCTVT ୱେବସାଇଟ୍କୁ ଚେକ୍ କରନ୍ତୁ, ଡାଇରେକ୍ଟ ଗୁଗୁଲ୍ରେ ସର୍ଚ୍ଚ କରିଦିଅନ୍ତୁ SCTVT, ଷ୍ଟେଟ୍ କାଉନ୍ସିଲିଂ ଅଫ୍ ଯେଉଁ ଟେକ୍ନିକାଲ ଏଜୁକେସନ୍ ଅଛି ଆମର, ତ ସେଇଟାକୁ ସର୍ଚ୍ଚ କରିଦିଅନ୍ତୁ। ବିଭିନ୍ନ ସାରା ଆପଣଙ୍କର ଯେଉଁ ବ୍ରାଞ୍ଚ ଫାର୍ଷ୍ଟ ଇୟର୍, ତ ଫାର୍ଷ୍ଟ ଇୟର୍ର କେଉଁ ବ୍ରାଞ୍ଚ ନେବେ, ସପୋଜ୍ ETC ସର୍ଚ୍ଚ କଲେ, ETC ସର୍ଚ୍ଚ କଲା ପରେ ଆପଣଙ୍କର ଟୋଟାଲ ସିଲାବସ୍ର ପଳେଇ ଆସିଲା। ତ ଟୋଟାଲ ସିଲାବସ୍ ପଳେଇ ଆସିଲା ପରେ ଆପଣ ସପୋଜ୍ ମ୍ୟାଥମେଟିକ୍ସ ଦରକାର, ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରିବେ, ମ୍ୟାଥମେଟିକ୍ସର ଅନଲାଇନ୍ PDF ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ବହୁତ ମାନେ ସେଇଥିରୁ ହିଁ ପରୀକ୍ଷାରେ ବେଶୀ ଆସେ, ସିକ୍ରେଟ୍ କଥା। ତେଣୁକରି ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କର, ଯଦି କିଛି ଡାଉଟ୍ସ ଅଛି ମୋତେ କମେଣ୍ଟ କର, ଆଉ ଯେଉଁମାନେ ଚାହୁଁଛ କଟକରେ ଆଡ଼ମିସନ୍ କରିବା ପାଇଁ, SC ST ପିଲାଙ୍କର ତ ବହୁତ ବଢ଼ିଆ ହେବ ଆଡ଼ମିସନ୍, କାରଣ ସେମାନଙ୍କୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଜେନେରାଲ ପିଲା ବି ବହୁତ କମ୍ ପଇସାରେ ଆଡ଼ମିସନ୍ କରିବେ, କଟକରେ ଭଲ କଲେଜ, ବେଷ୍ଟ କଲେଜ ମୁଁ ତୁମକୁ କଟକର ପ୍ରିଫର କରିବି। ତ ଆଡ଼ମିସନ୍ ପାଇଁ ଆଉ ଡେରି କାହିଁକି, କଣ୍ଟାକ୍ଟ ନମ୍ବର ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, ନିର୍ମଳ ସାର୍ କଣ୍ଟାକ୍ଟ ନମ୍ବର ତୁମମାନଙ୍କୁ ମିଳିଯିବ।